ଭାଉଜ ଏବେ କ'ଣ କରୁଛନ୍ତି? କ'ଣ କରୁଛ? କ'ଣ ପାର୍ସଲ ଆସିଛି ନା? ହଁ ଏବେ ଆସିଲା ମେସୋରୁ ବଡି ୱାଶଟା ମଗେଇଥିଲି। ଆଉଟା କ'ଣ? ଏଇଟା ହେଉଛି ଶାଢ଼ୀ। ଏବେ ଆସିଲା ନା? କ'ଣ ଏତେ ଗୁରା? ସବୁ ଇଏର ପଶିଛି ଆଉ ଥିଲା ସରି ବଡି ୱାଶ ବଡି ୱାଶ କେତେଟା ପଇଛି କି? ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଏସବୁ କୁପନ୍ ଦେଇଛି। ହଁ ତମେ ବୋଧେ ଇଏ କଲଣି କି କ'ଣ କରିବି? ମେସୋରେ କେତେ ଅର୍ଡ଼ର କଲଣି କି? ହଁ ସେଥିପାଇଁ ଦେଇଛି ଷ୍ଟାର ଦେଲାଣି। କ'ଣ କରିବି? ଷ୍ଟାର ଦେଲାଣି କିଛି ନାହିଁ ସେମିତି ଦେବ। 6ଟା କୁପନ୍ଟା ମାନେ କ'ଣ ଏ ଯେଉଁ ଏ କୁପନ୍ଟା କେମିତି ପଚାରିଲେ ହେବ? ତମେ ପଚାରୁନ ଏ କେତେ ପଇଲା କି? ଗୋଟାକୁ 200 ଟଙ୍କା ଲେଖା ପଡ଼ୁଛି। ଏତିକି 200 ଟଙ୍କା ଏତିକି 200 ଟଙ୍କା ଭଲ ତ ଅଛି। आ लिंक टा पठाओ तो आम टे आर्डर करूँ भल लगे। ये शाढ़ीटा ना वाव अति सुंदर लगे। ओह हाँ से लाइट बढ़िया से भी ଭଲ ଅଛି ନା? ଭଲ ଅଛି ସ୍ମୁଥ ବି ଅଛି। हाँ ये एते सुंदर लगुच शाढ़ी। आ फेंटा फेंटा भल हम ना। अरे बा मेसोरे तो बढ़िया जिनस आसुची। आ मार्केटिंग करने पे कौन जीव? କୁପନ୍ଟା 100 ଟଙ୍କାଟା କ'ଣଟା ମୁଁ ବୁଝିପାରୁନି ଏଇଟା କ'ଣଟା। ପଚାରିବା ସାଙ୍ଗେ ସାଙ୍ଗେ କଲ୍ କଲେ ସେ କହିବେ ଦେଖେ